କରୁଛ ଲୋ? ଏଇ ଛୁଆକୁ ଖୁଆଉଛି କ'ଣ କ୍ଷୀରି ଖୁଆଉଛ? ଛତୁଆ କ୍ଷୀରି, ଆଉ ତମ ପୁଅକୁ କ'ଣ ଖୁଆଉଛ? ଜଡ଼ା ସିଝା ଆଉ ଭାତ। ଜଡ଼ା ସିଝା ଭାତ ଖୁଆଉଛ? ତମ ଛୁଆର ବୟସ ଅଧିକ, ୟାଙ୍କର ଛୁଆର ବୟସ ହେଲା କମ୍। ଦି ଜଣ ସାରା କ'ଣ ସମାନ ତାଟିଆରେ ଖୁଆଉଛ? ହଁ ଖୁଆଉଛୁ। ଦିଦି ବହୁତ ଦିନ ପରେ ଆସିଛ, ଚାଲ ଆମ ଘର ଆଡ଼େ ବସିକି କଥା ହେବା। ହଉ ଚାଲ। ଆସିକି ବର୍ଷେ ହେଲାଣି, ୟାର ବୟସ ହେଲା 7 ମାସ। କେମିତି ତୁମେ ଦି ଜଣ ସାରା କଥା ହେଇକି ସମାନ ତାଟିଆରେ ଖୁଆଉଥିଲ? ହଁ ଆମେ ଜାଣିନି, ଝିଅ ଯେତିକି ଖାଇବା କଥା ଖାଉଛି। ଯେହେତୁ ଛୁଆ 6 ମାସ ପରେ ଖାଦ୍ୟ ଆରମ୍ଭ କରୁଛି, ଆମେ 6 ରୁ 9 ମାସ ଗୋଟେ କାଟାଗରୀରେ ରଖୁଛୁ, ଆଉ 9 ରୁ 12 ମାସ ଗୋଟେ କାଟାଗରୀରେ ରଖୁଛୁ, 12 ରୁ 24 ମାସ ଗୋଟେ କାଟାଗରୀରୁ ରଖୁଛୁ। ସେଇ ଅନୁସାରେ ଖାଦ୍ୟ ଯୋଉ ଖାଇବେ ଖାଦ୍ୟ ବି ଅଲଗା ଅଲଗା ହେବ। ହଁ ଦିଦି, 6 ମାସ ଝିଅକୁ ପୁରିଲା ପରେ ବିଭିନ୍ନ ପ୍ରକାର ଖାଦ୍ୟ ଦେଇଥିଲି, ଛତୁଆ କ୍ଷୀରି, ଚୁଡ଼ା କ୍ଷୀରି, ସୁଜି କ୍ଷୀରି, ଚାଉଳ କ୍ଷୀରି ଖାଇଲା ଯେ, ଛତୁଆ କ୍ଷୀରିଟା ଖାଇଲା ଯେ। ଠିକ୍ ଅଛି, ଯେ ସିଏ ଯୋଉ ଖାଦ୍ୟ ଖାଇବା କଥା ଖାଉ ହେଲେ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖାଇବ। ମା କ୍ଷୀର ଯେହେତୁ ଜୀବାଣୁ ଶୂନ୍ୟ, ସେଥିରେ ଭରପୁର ହୋଇ ପୁଷ୍ଟିକର ଖାଦ୍ୟ ରହିଛି। ମା କ୍ଷୀରକୁ ଆମେ 2 ବର୍ଷ ପର୍ଯ୍ୟନ୍ତ ଚାଲୁ ରଖିବା। 6 ମାସ ପରେ ଶିଶୁର ପରିପୂରକ ଖାଦ୍ୟ ଆରମ୍ଭ କରିବା ପରେ କେତେ ବର୍ଷ ପର୍ଯ୍ୟନ୍ତ ଶିଶୁର ସ୍ତନ୍ୟପାନ ଜାରି ରଖିବା ଉଚିତ? 6 ମାସ ପରେ ଶିଶୁର ପରିପୂରକ ଖାଦ୍ୟ ଆରମ୍ଭ କରିବା ପରେ ଶିଶୁକୁ 2 ବର୍ଷ ହେବା ପର୍ଯ୍ୟନ୍ତ ସ୍ତନ୍ୟପାନ ଜାରି ରଖିବା ଉଚିତ। ଆଚ୍ଛା, ତୁମେ ଭାର ସଂସ୍ଥାରୁ ଯେଉଁ 1000 ଦିନର ଗୁରୁତ୍ୱଟି ଭିଡ଼ିଓରେ ଦେଖେଇଥିଲେ ସେଇଟା ତୁମେ ଦେଖିଛ କି ନାହିଁ? ଦେଖିଛି। ଯେତେବେଳେ ତୁମେ ଛୁଆର ଖାଦ୍ୟ ପ୍ରସ୍ତୁତ କରିବ ସେତେବେଳେ ତୁମେ ହେଉଛି ସର୍ବପ୍ରଥମେ ସାବୁନରେ ହାତକୁ ଭଲ ଭାବରେ ଧୋଇବ, ସଫା କରି ରଖିବ, ହେଲା। ତାପରେ ଯେଉଁ ଜିନିଷରେ ତୁମେ ଖାଦ୍ୟ ତିଆରି କରିବ ସେଗୁଡ଼ିକ ମଧ୍ୟ ସଫା କରିକି ରଖିବ ପୁରା ଭଲ ଭାବରେ। ପିଲାମାନଙ୍କୁ ଆମେ ଯେଉଁ ପାଣିଟା ପିଇବା ପାଇଁ ଦେବା, ସେ ପାଣିଟାକୁ ଆମେ ଭଲ ଭାବରେ ଫୁଟେଇକି ଥଣ୍ଡା କରିକି ପାଣିକି ଭୁଡ଼େଇକି ରଖିବା, ହେଲା। ଆଉ ଯେଉଁ ଖାଦ୍ୟଟା ବି ଆମେ ତିଆରି କରିକି ରଖିବା ତାକୁ ଘୋଡ଼େଇକି ଭଲ ଭାବରେ ରଖିବା। ଯେତେବେଳେ ଆମେ ଛତୁଆ କ୍ଷୀରି ପ୍ରସ୍ତୁତ କରିବା ସେଇ କ୍ଷୀରିରେ ଟିକିଏ ଆୟୋଡ଼ିନ୍ ଯୁକ୍ତ ଲୁଣ ପକେଇବା, ସ୍ୱାଦ ଅନୁଯାୟୀ ଚିନି କିମ୍ବା ଗୁଡ଼ ଟିକେ ପକେଇବା। ସବୁଠାରୁ ବେଶୀ ଭଲ ହେବ ଗୁଡ଼ ପକେଇଲେ। ଯେହେତୁ ୟାକୁ 7 ମାସ ହେଇଛି, ଆମେ 250 ଗ୍ରାମ ଖାଦ୍ୟ ଧରୁଥିବା ଏକ ତାଟିଆରେ, ଏଇ ତାଟିଆକୁ ଦେଖ, ଏଇ ତାଟିଆର ଅର୍ଦ୍ଧ ତାଟିଏ ଲେଖାଏଁ ଦିନକୁ 3 ଥର ଖାଇବାକୁ ଦେବା। ଝିଅର ବୟସ ଧୀରେ ଧୀରେ ବଢ଼ି ଚାଲିଛି, ଆମେ ତାର ଖାଦ୍ୟଟାକୁ ବି ପରିବର୍ତ୍ତନ କରିବା। ଆମେ ଝିଅକୁ ଖାଲି କ୍ଷୀରି ଖାଇବାକୁ ଦେଉଥିଲେ, ବର୍ତ୍ତମାନ ଆମେ ତାକୁ ବିଭିନ୍ନ ପ୍ରକାର ତଟକା ପନିପରିବା ସିଝେଇ ଖାଇବାକୁ ଦେବା। ବିଭିନ୍ନ ପ୍ରକାର ଶାଗ, ଅମୃତଭଣ୍ଡା ସିଝା, ବାଇଗଣ ସିଝା, ବୋଇତାଳୁ ସିଝା, ଆଳୁ ସିଝା, ଗାଜର ସିଝା, ଏଇସବୁ ଖାଦ୍ୟକୁ ଆମେ ଏକାଠି ଚକଟି ତାକୁ ଖାଇବାକୁ ଦେବା। ଏହା ସହିତ ଆମେ ତୈଳ ଜାତୀୟ ଖାଦ୍ୟ ଦେଇପାରିବା, ଯଥା ଚିନାବାଦାମ ଆଉ କାଜୁ। ଏହାକୁ ଆମେ ଭଲ ଭାବରେ ଭାଜି ଗୁଣ୍ଡ କରି ତାକୁ ଖାଇବାକୁ ଦେବା। ଯେହେତୁ ପିଲାଟି ବଢ଼ି ବଢ଼ି ଯାଉଛି, ତାକୁ ଆମେ ପୁଷ୍ଟିକର ଜାତୀୟ ଖାଦ୍ୟ ଦେବା, ଡାଲି ଜାତୀୟ ଖାଦ୍ୟ ଯଥା ହରଡ଼ ଡାଲି, ମୁଗ ଡାଲି, କୋଳଥ ଡାଲି, ମସୁର ଡାଲି, ଏଇସବୁ ଖାଇବାକୁ ଦେବା। ଏହା ସହିତ ଆମେ କ୍ଷୀର ଦେବା, ଦହି ଦେବା। 6 ମାସ ପରେ ଯେତେବେଳେ ଆମେ ଶିଶୁଙ୍କୁ ପରିପୂରକ ଖାଦ୍ୟ ଦେଉଛେ, ସେତେବେଳେ ଆମେ ଆମିଷ ଜାତୀୟ ଖାଦ୍ୟ ଧୀରେ ଧୀରେ ଦେବା। ଆମେ ତାକୁ ଅଣ୍ଡା ଦେବା, ମାଛ ଦେବା,
ମାଂସ ଦେବା ଆଉ କଲିଜା ଖାଇବା ପାଇଁ ଦେବା। ଯେହେତୁ ସେ ଛୋଟ ପିଲା ଖାଇବାରେ ମାଛ ମାଂସ ଆମିଷ ଜାତୀୟ ଖାଦ୍ୟ ସେ ଖାଇପାରିବ ନାହିଁ, ତାକୁ ଆମେ ଆସ୍ତେ ଆସ୍ତେ କରି ଅଭ୍ୟାସ କରିବା ଖୁଆଇବା ପାଇଁ। ଏସବୁ ଖାଦ୍ୟ ଖାଇଲେ ମଧ୍ୟ ମା କ୍ଷୀର ଚାଲୁ ରଖିବ, ବନ୍ଦ କରିବ ନାହିଁ। ଶିଶୁ ଯେତେବେଳେ ଚାହିଁବ ସେତେବେଳେ କ୍ଷୀର ଖାଇପାରିବ। ଛଅ ମାସ ପରେ ଶିଶୁଟି ମା କ୍ଷୀର ସହିତ ଅନ୍ୟ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ? ଛଅ ମାସ ପରେ ଶିଶୁଟି ମା କ୍ଷୀର ସହିତ ଅନ୍ୟ ସବୁ ପ୍ରକାରର ଖାଦ୍ୟ ଖାଇବା ଉଚିତ, ଯଥା ଶସ୍ୟ ଜାତୀୟ ଚାଉଳ, ଚୁଡ଼ା, ସୁଜି, ଗହମ ଇତ୍ୟାଦି, ଡାଲି ଜାତୀୟ ମସୁର, ବୁଟ, ମୁଗ, ହରଡ଼ ଇତ୍ୟାଦି, ତୈଳ ଜାତୀୟ କାଜୁ, ଚିନାବାଦାମ, କ୍ଷୀର ଜାତୀୟ କ୍ଷୀର, ଦହି, ଛେନା, ଆମିଷ ଜାତୀୟ ଅଣ୍ଡା, ମାଛ, ମାଂସ, କଲିଜା, ସବୁଜ ପନିପରିବା, ପାଳଙ୍ଗ, ସଜନା ଶାଗ ଇତ୍ୟାଦି, ହଳଦିଆ ରଙ୍ଗର ଫଳ ଓ ପନିପରିବା, ପାଚିଲା ଅମୃତଭଣ୍ଡା, ଆମ୍ବ, କଦଳୀ, ଗାଜର, ବିଲାତି, ବୋଇତାଳୁ ଇତ୍ୟାଦି, ଅନ୍ୟାନ୍ୟ ପରିବା, ଆଳୁ, କନ୍ଦମୂଳ, କଞ୍ଚା କଦଳୀ ଇତ୍ୟାଦି। ହଉ, ତୁମ ପୁଅକୁ 9 ରୁ 12 ମାସ ଭିତରେ ହେଇଛି, ତେଣୁ କରି ଆମେ ତାକୁ ଥରକୁ ଅଧ ତାଟିଏ ଲେଖାଏଁ ଦିନକୁ 4 ଥର ଖାଇବାକୁ ଦେବା। ବହୁ, ତୁମ ପୁଅକୁ କ'ଣ କ'ଣ ଖାଇବାକୁ ଦେଉଛ? ତାକୁ ମୁଁ ଭାତ, ପିଠା, ଡାଲି, ଜଡ଼ା ସିଝା, ବାଇଗଣ ସିଝା, ଅମୃତଭଣ୍ଡା ସିଝା, ଆଳୁ ସିଝା ଖାଇବାକୁ ଦେଉଛି। ମାଛ, ମାଂସ, ଅଣ୍ଡା ଛୁଆକୁ ମୁଁ ଏଗୁଡ଼ା ଖାଇବାକୁ ଦେଇନାହିଁ। ତମେ କାହିଁକି ତମ ପୁଅକୁ ମାଛ, ମାଂସ, ଅଣ୍ଡା ଖାଇବାକୁ ଦେଉନ? ଅଣ୍ଡା କି ମାଂସ ଖାଇବାକୁ ଦେଲେ ସେ ଟିକେ ଖାଇ ସାରିଲା ପରେ ବାନ୍ତି କରିଦେଉଛି, ସେଥିପାଇଁ ଘରେ ମନା କରୁଛନ୍ତି ଯେ ଦେବା ପାଇଁ। ଯେହେତୁ ପିଲାର ଏଇ ସମୟରେ ଶାରୀରିକ ମାନସିକର ଅଭିବୃଦ୍ଧି ଘଟେ, ଯଦି ଆମେ ପିଲାକୁ ଏସବୁ ଖାଦ୍ୟ ମାଛ ମାଂସ ଅଣ୍ଡା ଖାଦ୍ୟ ଦେବା ନାହିଁ, ତାହେଲେ ସେ ଶାରୀରିକ ମାନସିକ ବିକାଶ ଘଟିପାରିବ ନାହିଁ, ତେଣୁ ସେ ପିଲାଟି କ'ଣ ହେବ, କୁପୋଷଣର ଶିକାର ହେବ। ତେଣୁକରି ଆମେ ପିଲାକୁ ସମସ୍ତ ପ୍ରକାରର ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ଆମିଷ ଜାତୀୟ ଖାଦ୍ୟ, ତୈଳ ଜାତୀୟ ଖାଦ୍ୟ ଖାଦ୍ୟ ଦେବା ଦରକାର। ତା ସହିତ ମା କ୍ଷୀର ଚାଲୁ ରଖିବ ଆଉ ସଫା ସୁତୁରା ପ୍ରତି ଧ୍ୟାନ ଦେବ। ମୁଁ ଯାହା ସବୁ ବୁଝେଇଲି ତୁମେମାନେ ସବୁ ବୁଝିପାରିଲ ତ? ଏଠି ଯାହା ମୁଁ ତୁମମାନଙ୍କୁ ବୁଝେଇଲି, ଚାଲ ଆମେ ସୀମା ଘରକୁ ଯିବା, ଏଇସବୁ ବିଷୟରେ ବୁଝେଇ ଆସିବା। ସୀମା, ଘରେ ଅଛ କି କୁଆଡ଼େ ଯାଇଛ? ଆମେ ସନ୍ଧ୍ୟା ଘରେ ବସି ଛୁଆମାନଙ୍କର ଖାଦ୍ୟ ବିଷୟରେ ଆଲୋଚନା କରୁଥିଲୁ, ସେଇଥିପାଇଁ ତୁମ ଘରକୁ ଆସିଛୁ। ତୁମ ଛୁଆକୁ ଯେହେତୁ 12 ରୁ 24 ମାସ ଭିତରେ ହେଇଯାଇଛି, ତୁମ ଛୁଆ କ'ଣ ଖାଉଛି, କିପରି ଖାଉଛି, ଏ ବିଷୟରେ ଆଲୋଚନା କରିବାକୁ ଆସିଛୁ। ଆଚ୍ଛା, ତୁମ ଛୁଆକୁ ବର୍ତ୍ତମାନ କ'ଣ ଖାଇବାକୁ ଦେଉଛ? ଆମ ଘରେ ଯେଉଁ ଜିନିଷ ରୋଷେଇ ହେଉଛି ସେ ଖାଉଛି। ଯେହେତୁ ତୁମ ଛୁଆର ବୟସ 12 ମାସରୁ 24 ମାସ ଭିତରେ ହେଇଛି, ତେଣୁ ସେ ସମସ୍ତ ପ୍ରକାର ଖାଦ୍ୟ ଖାଇବ, ମାଛ, ମାଂସ, ଅଣ୍ଡା, ବାଡ଼ିମାନଙ୍କରେ ମିଳୁଥିବା ଶାଗ, ସବୁଜ ପନିପରିବା, ପାଚିଲା କଦଳୀ, ଅମୃତଭଣ୍ଡା, ପାଚିଲା କମଳା, ଏସବୁ ଖାଦ୍ୟ ଖାଇବାକୁ ଦେବ। ଯେହେତୁ ନାଲି, ହଳଦିଆ, ନାରଙ୍ଗୀ ରଙ୍ଗର ଫଳ ଠାରୁ ମୂଳ ପର୍ଯ୍ୟନ୍ତ ସମସ୍ତ ଖାଦ୍ୟରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଥିବାରୁ ଶିଶୁର ଶାରୀରିକ ମାନସିକ ଅଭିବୃଦ୍ଧି ଘଟିଥାଏ, ତେଣୁକରି ଆମେ
ଏଇସବୁ ଖାଦ୍ୟ ଶିଶୁକୁ ଖାଇବା ପାଇଁ ଦେବା। ଯେହେତୁ ତୁମ ଝିଅର ବୟସ 12 ରୁ 24 ମାସ ଭିତରେ ହେଇଛି, ତେଣୁକରି ଆମେ ଗୋଟିଏ 250 ଗ୍ରାମ ଧରୁଥିବା ତାଟିଆରେ ଦିନକୁ 5 ଥରରୁ ଅଧିକା ଖାଇବା ପାଇଁ ଦେବା। ଯଦି ଆମେ ସବୁଜ ପନିପରିବା ଦେଉଛେ, ତାହେଲେ ସେଥିରେ ଆମେ ତେଲ ମସଲା ରାଗ କମ୍ କରିକି ଦେବା। ଆମେ ଯେତେବେଳେ ପିଲାଙ୍କ ସହିତ ବସିକି ସାଙ୍ଗ ହୋଇ ଖାଇଲା ବେଳକୁ ଆମେ ତାକୁ ଖୁଆଇବା ନାହିଁ, ସେ ନିଜ ହାତରେ ଯେପରି ଖାଇବ। ଆମେ ପିଲାମାନଙ୍କୁ ଗୋଟିଏ ପ୍ରକାର ଖାଦ୍ୟ ଖାଇବାକୁ ଦେବା ନାହିଁ, କାରଣ ସେଠାରେ ସେ ଖାଦ୍ୟରେ ସମସ୍ତ ପ୍ରକାରର ପୁଷ୍ଟିକର ଖାଦ୍ୟ ନଥାଏ। ଆମେ ଯଦି ସମସ୍ତ ପ୍ରକାରର ଖାଦ୍ୟ ଖାଇବାକୁ ଦେବା, ତାହେଲେ ସେଠି ପ୍ରଚୁର ପରିମାଣରେ ପୁଷ୍ଟିକର ଖାଦ୍ୟ ଥାଏ। ଆମେ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେଲେ ଶିଶୁର ଶାରୀରିକ ମାନସିକ ଅଭିବୃଦ୍ଧି ଘଟିବ। ଯେତେବେଳେ ପିଲାମାନଙ୍କର ଦେହ ଅସୁସ୍ଥ ରୁହେ, ସେ ଖାଦ୍ୟ ଖାଇବା ପାଇଁ ରାଜି ହେବନି, ତେଣୁକରି ଆମେ ତାକୁ କ'ଣ କିପରି ଭାବରେ ଖୁଆଇବା, ତାକୁ ଧୈର୍ଯ୍ୟର ସହ ଧରିବା, ଗୀତ ବୋଲିବା, ବିଭିନ୍ନ ପ୍ରକାର ଛବି ଦେଖାଇବା, ବୁଲେଇ ଆଣି ତାକୁ ଖୁଆଇବା। ଏହା ସହିତ ଆମେ ମାଆ କ୍ଷୀର ବନ୍ଦ କରିବା ନାହିଁ, ଚାଲୁ ରଖିବା। ଶିଶୁର ବୟସ ବଢ଼ିବା ସାଙ୍ଗରେ ତା'ର ଖାଦ୍ୟର ପରିମାଣ କିପରି ବଢ଼ିବା ଦରକାର? 6 ରୁ 9 ମାସର ଶିଶୁକୁ ଥରକୁ ଅଧତାଟିଆ ଦିନକୁ 3 ଥର, 9 ରୁ 12 ମାସର ଶିଶୁକୁ ଥରକୁ ଅଧତାଟିଆରୁ ଅଧିକ ଦିନକୁ 4 ଥର ଏବଂ 12 ରୁ 24 ମାସର ଶିଶୁକୁ ଥରକୁ 1 ତାଟିଆ ବା ତା'ଠାରୁ ଅଧିକ ଖାଦ୍ୟ ଦିନକୁ 5 ଥର ଦେବା ଉଚିତ। ମନେ ରଖନ୍ତୁ, ତାଟିଆଟି 250 ଗ୍ରାମର ହୋଇଥିବା ଦରକାର। ଯାହା ହଉ ଦିଦି, ଆଜି ଆସିକି ବହୁତ ଭଲ କଲେ, ଆମେ ଏ ବିଷୟରେ କିଛି ଜାଣିନଥିଲୁ, ଆମକୁ ଜଣେଇ ବହୁତ ଭଲ କଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ନମସ୍କାର।